ପୁଣି ଗଞ୍ଜେଇ ଜବତ। ଲମ୍ତାପୁଟ ଓ ମାଛକୁଣ୍ଡ ପୁଲିସ ଦ୍ୱାରା ପାହାନ୍ତିଆ ସମୟରେ ଗାଡି ଯାଞ୍ଚ କରିଥିବା ସମୟରେ ଗୁନେପଡା ନିକଟରେ ଟାଟା ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ, କିନ୍ତୁ ଗାଡିରେ ଥିବା ସମସ୍ତେ ଗାଡି ଛାଡି ଫେରାର ହୋଇଯାଇଥିଲେ। ଗାଡିକୁ ଯାଞ୍ଚ କରିବାରୁ ସେଥିରେ 2 କ୍ୱିଣ୍ଟାଲ ଗଞ୍ଜେଇ ଥିବାର ଜଣାପଡିଛି। ଗଞ୍ଜେଇଟି ସାନ କିଚବରୁ ବୈପାରୀଗୁଡାକୁ ଚୋରାଚାଲାଣ ହେଉଥିବା ପୁଲିସ କହିଛି, ଏବଂ ଗଞ୍ଜେଇର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାର ହେବ ବୋଲି ଜଣାପଡୁଛି। ଲମ୍ତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଆମର କିଚପରୁ ବେତାରିଗୁଡ଼ା ଏରିଆକୁ ଗାଡ଼ିରେ ଗଞ୍ଜେଇ ଲୋଡ଼ କରିକି ତାକୁ ଟ୍ରାନ୍ସପୋର୍ଟ କରାଯାଉଛି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମର ମାଛକୁଣ୍ଡ ପୁଲିସ ଗୁନେପଡ଼ା ପାଖକୁ ଯାଇଥିଲା। ତାପରେ ତାର ପହଞ୍ଚିବା ଆଗରୁ ସେଠି ଗୋଟେ ଗାଡ଼ିରେ ଗାଡ଼ି ଛାଡ଼ିକି ଦେଖି ସବୁ ଖୋଲିଯାଇଥିଲେ, ଏବଂ ଗାଡ଼ିରେ ଗଞ୍ଜେଇ ଲୋଡ଼ ହୋଇଥିଲା। ଆଉ ଯାହାର କି କ୍ୱାଣ୍ଟିଟି ହେବ 2 କ୍ୱିଣ୍ଟାଲ 5 କେଜି ଯାହାର ମାର୍କେଟ ହେବ 10 ଲକ୍ଷ। ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଚାଲିଛି। ଯିଏ ବି ଆମର ଏଇ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲା ସେ ଏକ୍ୟୁଜ୍କୁ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ। ଏଇ ଗଞ୍ଜେଇ କୋର୍ଟରୁ କୋଉଠିକି ଚୋରାଚାଲାଣ ଆମର କିଚପ ଏରିଆରୁ ବୈତାରିଗୁଡ଼ା ଏରିଆକୁ ଟ୍ରାନ୍ସପୋର୍ଟ କରାଯାଉଥିଲା। କେତେ ଜଣ ଗିରଫ କରାଯାଇଛି ସେମିତି କିଛି ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ପୁଲିସ ଆମର ପୁଲିସ ପହଞ୍ଚିବା ଆଗରୁ ଘଟଣାସ୍ଥଳକୁ ସେମାନେ ଗାଡ଼ି ଛାଡ଼ି ପଳେଇ ଯାଇଥିଲେ ଜଙ୍ଗଲପୁଟକୁ। ଆମର ଇନ୍ଭେଷ୍ଟିଗେସନ୍ ଚାଲିଛି, ବହୁତ ଜଲ୍ଦି ୱିଲ୍ ଆରେଷ୍ଟ ଦେମ୍ ଆଣ୍ଡ ପୁଟ୍ ଦେମ୍ ବିହାଇଣ୍ଡ ଦ ବାର୍।